समस्त दर्शक बंधु मानंकु आपणंकर प्रिय यूट्यूब चैनल टीच प्लस को स्वागत जनाउछु। आजिरो मुख्य प्रसंग रहिछि आमर रीडिंग कैंपेन विषय रे आलोचना करिबा। आपण माने जानिथिबे वर्तमान चालुछि रीडिंग कैंपेन जोटा कि आरंभ हो जाइछि आपणंकर जनवरी मासरु प्रथम तारीख रु आरंभ हो जाइछि एही कार्यक्रम। आमे एही वीडियो रे जानिबा रीडिंग कैंपेन कोन काहीकि यहाँ आरंभ कर मुख्य उद्देश्य गुड़िक कौन क्यों श्रेणीपी यह कर शिक्षक शिक्षयित्री मान भूमिका कौन पिता माता मान भूमिका कौन पाने कौन करेंगे आम कौन कर सब विषय आम संपूर्ण भाव में बुझाप चेष्टा करवाटा सम्यक भाव भी आम बुझाप चेष्टा करवा। वर्तमान देखंतु एही चिट्ठी ओडिशा रो शिक्षा विभाग रु आसी ओडिशा स्कूल एजुकेशन प्रोग्राम आधार टी ओसेपारु जोटा कि आपणकर 3 तारिख रे जनवरी मास 3 तारिख रे प्रकाश पाइची जोटा कि समस्त जिला शिक्षा अधिकारी ब्लॉक शिक्षा अधिकारी समस्त प्रिंसिपल ओएबी मानंकु करा जायची 100 डेज रीडिंग कैंपेन फॉर चिल्ड्रन स्टडिंग इन प्री स्कूल टू क्लास 8 रिगार्डिंग जोटा कि आपणकर प्री स्कूल माने आपणकर नर्सरी एलकेजी टू आरंभ करी अष्टम श्रेणी पर्यंत 100 दिनिया एही रीडिंग कैंपेन आरंभ करिवा पई एही चिट्ठी रे उल्लेख करा जायची। आम संपूर्ण बुझा तापर देखु आपण को आउ गोटे भी आम देखा जे आपणकर फर्स्ट जनवरी 2022 आमर भारत सरकार प्रेस इनफर्मेसन रू भी जना जाए आमर भारत शिक्षा मंत्री श्री धर्मेन्द्र प्रधान नेतृत्व में गोटे 100 दिनिया प्रोग्राम आरंभ कर जोटा कि कह पड़े भारत यहाँ हूँ गोटे 100 दिन प्रोग्राम जोटा कि आपणकर 14 सप्ताह पर्यंत चलो जनवरी मासरु आरंभ करी एप्रिल पर्यंत यही कार्यक्रम चलो जोटारे मुख्य उद्देश्य रही पिला मानंकर पठन दक्षता को वृद्धि करिवार एवं क्यों प्रकार माध्यम को वृद्धि करिपरिबा से विषय आम आलोचना करिबा। एवं वर्तमान आम देखिबा 100 दिनिया प्रोग्राम रे देखते प्रथम बुझाक चेष्टा करवा रीडिंग कैंपेन कहीं आरंभ करा जाई आरो मूल उद्देश्य कौन देखु आपण मैंने जानते नेशनल एजुकेशन पॉलिसी 2020 इम्प्लीमेंट नुआ रे आरंभ हो जाए सो यही नेशनल एजुकेशन पॉलिसी एनईपी 2020 जो लक्ष्य गुड़िक रखा जाए लक्ष्य गुड़िक हासिल करने दिगरे विभिन्न प्रकार शैक्षिक कार्यक्रम गुड़िक आरंभ कर गोटे प्रोग्राम हूँ आपणकर FLN आपण मैं भल भाव जानते वर्तमान FLN जोटा कि फाउंडेशनल लिटरेसी एंड न्यूमेरेसी कहचु यहाँ समस्त विद्यालय आरंभ हो जाए सारा देश में आरंभ हो समस्त राज्य में आरंभ हो दिगरे शिक्षक शिक्षयित्री मान को ट्रेनिंग भी दि जाऊँगी ही FLN बुक्स भी प्रिपेयर हो समस्त विद्यालय को से बुक्स भी पहुँची जा कार्यक्रम चल रही से ही FLN प्रोग्राम को भी आउ टे भल भाव स्ट्रेंथनिंग करने कार्यक्रम निमर भारत शिक्षा मंत्री धर्मेन्द्र प्रधान नेतृत्व में देखु यहाँ कह नेशनल वाइड रीडिंग कैंपेन जोटा कि आरंभ कर तो कहीं आरंभ कर देखा जे ये लिखाई रीडिंग इज द फाउंडेशन ऑफ लर्निंग व्हिच मोटिवेट्स स्टूडेंट्स टू रीड बुक्स इंडिपेंडेंटली डेवलप्स क्रिएटिविटी क्रिटिकल थिंकिंग वोकैबुलरी एंड द एबिलिटी टू एक्सप्रेस बोथ वर्बली एंड इन राइटिंग ये कहुचे फाउंडेशन लर्निंग रे गोटे मुख्य सोपान हूँ रीडिंग रीडिंग द्वारा पठन दक्षता गुड़िक वृद्धि हेबो ता सहित थिंकिंग क्रिटिकल थिंकिंग भी तांकर बढ़िबो तांकर आलोचना शक्ति बढ़िबो वोकैबुलरी बढ़िबो ता सहित पिला माने कथा बार शैली भी प्रोनाउंसिएशन भी भल भाव वृद्धि हेबो तेणु रीडिंग टा होची गोटे मुख्य इम्पोर्टेंट तेणु एही कार्यक्रम हाथ को निया जायची सो पिला माने जेतेबेले अर्ली स्टेज रे एही कार्यक्रम को आरंभ करा जाउची पिला माननकु अल्फाबेट्स रो नॉलेज आसीबो पिला माने संख्या सहित पिला माननकु संख्या सहित परिचित भी हबे अल्फाबेट्स भलो भाबर चिन्ही पारिबे प्रोनाउंसिएशन करि पारिबे तापर शब्द गुड़िक किपर पढ़े से विषय भी तांके जानी पारिबे जोटा कि चित्र माध्यम रो विभिन्न प्रकार माध्यम रे से माने करि पारिबे देखंतु एटी कुआ जाय जे पिला माने बा शिशु माने
ଲର୍ଣ୍ଣିଂ ଯେଉଁଟା କି ଆପଣଙ୍କ ଲାଙ୍ଗୁଏଜଟାକୁ ଲର୍ଣ୍ଣିଂ କରୁଛନ୍ତି ମାନେ ଭାଷା ଶିଖୁଛନ୍ତି, ସେଇଟା ତାଙ୍କର ନିତ୍ୟ ଜୀବନରେ ଆପେ ଆପେ ନିଜେ ନିଜେ ଶିଖୁଛନ୍ତି, ତାଙ୍କର ପରିବେଶରୁ ଶିଖୁଛନ୍ତି। ଦେଖନ୍ତୁ ପିଲାମାନେ ଯେତେବେଳେ ତାଙ୍କେ ଗୋଟେ ଚକୋଲେଟ୍ ଖାଇଲେ ସେ ଚକୋଲେଟ୍ ଜରିରେ ଥିବା ନାଁ ପଡ଼ିବାର ଚେଷ୍ଟା କରିବେ। ସେହିପରି ଯଦି ଦେଖିବେ ଆପଣଙ୍କର ଯେକୌଣସି ଗୋଟେ ଚିତ୍ର ଅଛି ସେଠି ଯଦି କୌଣସି ନାଁ ଅଛି ସେଇଟା ବି ପଢ଼ିବା ପାଇଁ ଚେଷ୍ଟା କରିବେ, ବା ନ୍ୟୁଜ୍ ପେପରରେ ହେଡ଼ଲାଇନ୍ସ ବି ତାଙ୍କେ ପଢ଼ୁଥିବେ, ବା ଗୋଟିଏ ବିସ୍କୁଟ୍ ଜରିରେ ଥିବା ନାଁଟାକୁ ବି ତାଙ୍କେ ନିଜେ ନିଜେ ଚେଷ୍ଟା କରିବେ ପଢ଼ିବା ପାଇଁ। ତ ଏସବୁ ହେଉଛି ତାଙ୍କର ପରିବେଶରେ ଥିବା ପଠନ ଶକ୍ତିକୁ ଦର୍ଶାଉଛି। ପିଲାମାନେ ନିଜେ ଚେଷ୍ଟା କରୁଥିବେ ସଦାବେଳେ ଏହି ପଠନ ଦକ୍ଷତା ବୃଦ୍ଧି କରିବା ପାଇଁ, ବା ତାଙ୍କର ପଢ଼ିବା ପାଇଁ ଚେଷ୍ଟା କରୁଥିବେ। ତେଣୁ ଆମର କାମ ଏଠି କ'ଣ ହେଉଛି ମାନେ ପିଲାମାନଙ୍କୁ ଆମେ ପଢ଼ିବା ପାଇଁ ଉତ୍ସାହିତ କରିବା, ତାଙ୍କୁ ସେହିପରି ଗୋଟିଏ ପରିବେଶ ସୃଷ୍ଟି କରିବା। ଶିଶୁମାନେ କେବେଠୁ ଆରମ୍ଭ କରୁଛନ୍ତି ପଠନ? ନା ପିଲାମାନେ ତାଙ୍କର ପରିବେଶରୁ ଘରରୁ ହିଁ ଆରମ୍ଭ କରୁଛନ୍ତି ଏହି ପ୍ରକାର ପଠନ। ଏହି ପ୍ରକାର ପଠନ ଦକ୍ଷତାଟା ତାଙ୍କୁ ବିଭିନ୍ନ ପ୍ରକାର ବୁକ୍ସ ରିଡ଼ିଂ କରିବାରେ ସାହାଯ୍ୟ କରିବ, ତାପରେ ତାଙ୍କର ଆଲୋଚନା ଶକ୍ତି ବି ବଢ଼ିବ, ତାପରେ ତାଙ୍କର ଲିଖନ ଶୈଳୀ ବି ବୃଦ୍ଧି ହେବ, ଯାହାଦ୍ୱାରା କି ପିଲାମାନେ ଭବିଷ୍ୟତ ସମୟରେ ତାଙ୍କେ ଭଲ ଭାବରେ ପାଠ ପଢ଼ିବାରେ ସାହାଯ୍ୟ କରିବ। ତ ବର୍ତ୍ତମାନ ଆମେ ଜାଣିବା କିପରି ଆମେ ପଠନ ଦକ୍ଷତାକୁ ବୃଦ୍ଧି କରିପାରିବା। ଆମେ କିଛି କରିବା ଦରକାର ନାହିଁ, ଆମେ କରିବା ନା ଗୋଟେ ଆମର କାମ ହେଉଛି ଗୋଟେ ଫେସିଲିଟେଟର, ଗୋଟେ ଶିକ୍ଷକ ଶିକ୍ଷୟିତ୍ରୀ ହିସାବରେ ହେଉ କି ମାତା ପିତା ହିସାବରେ ଆମେ ଗୋଟେ ଫେସିଲିଟେଟର ଆକାରରେ କାମ କରିବା ନା କ'ଣ କରିବା, ପିଲାମାନଙ୍କୁ ଗୋଟେ ସୁଯୋଗ ଦେବା, ସେହି ପ୍ରକାର ପରିବେଶ ଦେବା ପିଲାମାନେ ଯେ ଯେଉଁଠାରେ କି ଭଲ ପରିବେଶ ପାଇବେ, ଯେଉଁଟାକି ପଢ଼ିବା ପାଇଁ ତାଙ୍କୁ ସୁଯୋଗ ମିଳିବ। ବିଭିନ୍ନ ପ୍ରକାର ଆମେ ଷ୍ଟୋରୀ ବୁକ୍ସ ତାଙ୍କ ପାଖରେ ରଖିଦେବା, ବିଭିନ୍ନ ପ୍ରକାର ଜୋକ୍ ବୁକ୍ସ ତାଙ୍କ ପାଖରେ ରଖିଦେବା, ବା ଆମେ ବିଭିନ୍ନ ପ୍ରକାର ଖେଳନା ଜିନିଷ ରଖିବା ଯେଉଁଟାରେ କି କିଛି ଲେଖା ହେଇଥିବ, କିଛି ସଂଖ୍ୟା ଥିବ, କିଛି ପିକ୍ଚର୍ସ ଦେବା ଯେଉଁଟାରେ କି କିଛି ନମ୍ବର କି ନଥିଲେ କିଛି ଲେଖା ହେଇଥିବ ବଡ଼ ବଡ଼ ଅକ୍ଷରରେ। ସେହି ପ୍ରକାର ପରିବେଶ ଗୋଟେ ଆମେ ସୃଷ୍ଟି କରିବା, ଏଇଟା ମାତା ପିତାମାନଙ୍କ ଉପରେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଉପରେ ରହିଲା ଯେ ତାଙ୍କେ ସେପରି ପରିବେଶ ସୃଷ୍ଟି କରିବେ, ପିଲାମାନଙ୍କୁ ସେଠି ଛାଡ଼ିବେ, ପିଲାମାନେ ନିଜେ ସେଇଟା ପଢ଼ିବା ପାଇଁ ଚେଷ୍ଟା କରିବେ। ଏହା ହେଉଛି ଆମେ କରିପାରିବା କାମ। ନା ଆଉ କ'ଣ କରିପାରିବା? ଆଉ ଆମେ କିଛି କରିପାରିବା ଅଧିକା ମାନେ ଆମେ କିଛି ଆକ୍ଟିଭିଟିସ୍ ତିଆରି କରି ପିଲାମାନଙ୍କୁ ସେଥିରେ ଭାଗ ନେବା ପାଇଁ କହିବା, ଯେଉଁ ଆକ୍ଟିଭିଟି କି ପିଲାମାନଙ୍କୁ ମଜା ଲାଗିବ, ଯେଉଁ ଆକ୍ଟିଭିଟି ଦ୍ୱାରା ପିଲାମାନେ ନିଜେ ଆନନ୍ଦ ପାଇବେ, ନିଶ୍ଚିତ ଭାବେ ସେ ପିଲାମାନେ ସେହି ଆକ୍ଟିଭିଟିରେ ଭାଗ ନେବେ। ଆମେ କୌଣସି ଫୋର୍ସ କରିବାର କିଛି ଆବଶ୍ୟକ ନାହିଁ, ଆମେ ଏମିତି ଆକ୍ଟିଭିଟି ଡିଜାଇନ୍ କରିବା ଜାଣୁନଥିବେ ଯେ ତାଙ୍କୁ ପଢ଼ିବା ପାଇଁ କୁହାଯାଉଛି ନା ଲେଖିବା ପାଇଁ କୁହାଯାଉଛି, ତାଙ୍କେ ଗୋଟେ ଭାବିବେ ଯେ ଆଙ୍କେ ଖେଳିବା ପାଇଁ ଏକା, ସେହି ଖେଳରେ ଏକା ସାଙ୍ଗେ ମଜା ସହିତ ଏହି ପଠନ ଦକ୍ଷତାକୁ ବୃଦ୍ଧି କରିପାରିବେ, ସେହି ପ୍ରକାର ଆମେ କରିପାରିବା। ଏତିକି ଆମେ ତ କରିପାରିବା ଗୋଟେ ଶିକ୍ଷକ ଶିକ୍ଷୟିତ୍ରୀ ହିସାବରେ। ଦେଖନ୍ତୁ ଏଠି ଗୋଟେ ଭଲ ଲାଇଭ୍ ଏକ୍ସାମ୍ପଲ୍ ଦିଆହେଇଛି, ଉଦାହରଣ ଗୋଟେ ଦିଆହେଇଛି, ଗୋଟେ ଦୃଷ୍ଟାନ୍ତଟା ଦିଆଯାଇଛି ଯେ ରାଜସ୍ଥାନ ରାଜ୍ୟରେ ଜଣେ ଶିକ୍ଷୟିତ୍ରୀକୁ ପୋଷ୍ଟିଂ ହେଇଥିଲା ଗୋଟିଏ ପ୍ରାଥମିକ ବିଦ୍ୟାଳୟରେ, ଯେଉଁଟାକି ଶିକାରୀ ବ୍ଲକ୍ରେ ଦୌସା ଡିଷ୍ଟ୍ରିକ୍ଟରେ ଅଛି। ସେଠାରେ ପୋଷ୍ଟ ହେଇଥିବା ସେ ଶିକ୍ଷୟିତ୍ରୀଙ୍କ ସେହି ବିଦ୍ୟାଳୟରେ କେବଳ 32 ପିଲାମାନଙ୍କର ନାଁ ଥିଲା, କିନ୍ତୁ ସେହି ବିଦ୍ୟାଳୟକୁ ମାତ୍ର ଆସିଥିଲେ 6-8 ଜଣ ପିଲା। 32 ଜଣ ପିଲା ତ କମ୍ ପିଲା, କିନ୍ତୁ ତାଇ ଭିତରେ ବି ବହୁତ କମ୍ ପିଲା ଆସୁଛନ୍ତି। ତେଣୁ ସେ ଶିକ୍ଷୟିତ୍ରୀ ବହୁତ ଚିନ୍ତା କଲେ ଏବଂ ଗାଁ ଲୋକ ସହିତ କଥା ହେଲେ, ପିଲାମାନଙ୍କ ସହିତ କଥା ହେଲେ, କାହିଁକି ଏ ପିଲା ଯାକ ସ୍କୁଲକୁ ଆସିନାହାନ୍ତି। ତାଙ୍କେ ବୁଝିପାରିଲେ ଯେ ପିଲାମାନେ ଅଛନ୍ତି ଗାଁରେ, କିନ୍ତୁ ତାଙ୍କେ ବିଦ୍ୟାଳୟକୁ ଆସିବାକୁ ଇଚ୍ଛା କରୁନାହାନ୍ତି। କାହିଁକି ନା ତାଙ୍କେ ଯାଉଛନ୍ତି ତାଙ୍କ ମା ବାପାଙ୍କ ସହିତ, ତାଙ୍କେ ଯାଉଛନ୍ତି ତାଙ୍କର ଜମିବାଡ଼ି ଦେଖିବା ପାଇଁ, ତାଙ୍କର ଗାଈଗୋରୁ ସହିତ ବାହାରକୁ ଯାଉଛନ୍ତି, ଆଉ ବିଭିନ୍ନ ପ୍ରକାର କାମ ମାତା ପିତା କଲାବେଳକୁ ଆଙ୍କେ ସେଠି ଥାଇକି ଖେଳ ବିଭିନ୍ନ ପ୍ରକାର ଖେଳ ଖେଳୁଛନ୍ତି। ସେହି ଖେଳରେ ତାଙ୍କର ଗୋଟେ ମୁଖ୍ୟ ଖେଳ ଥିଲା ମାର୍ବଲ ଷ୍ଟୋନ୍ରେ ଖେଳିବାଟା, ଯେଉଁଟାକି ତାଙ୍କର ଲୋକାଲ ଲାଙ୍ଗୁଏଜରେ କାଞ୍ଚେ ବୋଲି କହିବେ। ସେହି ମାର୍ବଲ ଷ୍ଟୋନ୍ ସହିତ ତାଙ୍କେ ଖେଳୁଥିଲେ ଦିନସାରା, ଏହି ମାର୍ବଲ ଷ୍ଟୋନ୍ ଖେଳ ସହିତ ଏକା ପିଲାମାନଙ୍କର ସମୟ ଯାଉଛି ବୋଲିକି ଶିକ୍ଷୟିତ୍ରୀ ଯେତେବେଳେ ବୁଝିପାରିଲେ, ତାଙ୍କେ କ'ଣ କଲେ ନା ତାଙ୍କେ ଭାବିଲେ ଏହି ବିଷୟରେ ତାଙ୍କେ ଯଦି ମା ବାପା ସହିତ ଆଲୋଚନା କଲେ ବି କିଛି ଲାଭ ହେବନି ନା, କାହିଁକି ସେଇ ମାତା ପିତାମାନେ ରାଜି ହେବେନି ପିଲାମାନଙ୍କୁ ଛାଡ଼ିବା ପାଇଁ, ବା ତାଙ୍କେ କହିଲେ ବି ସେ ପିଲାମାନେ ଖେଳ ଛାଡ଼ିକି ସ୍କୁଲ ଆସିବା ପାଇଁ ରାଜି ହେବେନି।
ତ କ'ଣ କରିବା। ବହୁତ ଚିନ୍ତା କଲା ପରେ ସେ ଶିକ୍ଷୟିତ୍ରୀ କ'ଣ କଲେ, ସେ ସାତ ଜଣ ଆଠ ଜଣ ପିଲାମାନଙ୍କୁ ନେଇକି ତାଙ୍କେ ଆଉ ପାଠ ପଢ଼ିଲେନି, ବାହାରେ ସ୍କୁଲ ପଡ଼ିଆରେ ଆସିକି ସେଇ ପିଲାମାନଙ୍କ ସହିତ ଖେଳିଲେ। ସେଇ ଖେଳଟା ହିଁ ମାର୍ବଲ ସହିତ ଆକେ ଖେଳିଲେ। ଯେତେବେଳେ ଶିକ୍ଷୟିତ୍ରୀ ମାର୍ବଲ ସହିତ ପିଲାମାନଙ୍କ ସହିତ ଖେଳିଲେ, ପିଲାମାନେ ବହୁତ ଖୁସିରେ ଆନନ୍ଦରେ ଖେଳିବାକୁ ଆରମ୍ଭ କଲେ। ଏବଂ ଶିକ୍ଷୟିତ୍ରୀ ଯେହେତୁ ନୂଆ ହୋଇଛନ୍ତି, ତାଙ୍କୁ ବତାଉଛନ୍ତି ପିଲାମାନେ ଏହି ଗେମ୍ କେମିତି ଖେଳିବାର, କିପରି ଖେଳିବାର। ତା ପରଦିନ ଦେଖିବେ ଆପଣ ସାରା ଗାଁରେ ଏହି ଖବରଟି ବ୍ୟାପି ଯାଇଛି ଯେ ଶିକ୍ଷୟିତ୍ରୀ ଜଣେ ନୂଆରେ ଆସିଛି, ସେ ପିଲାମାନଙ୍କୁ କୌଣସି ପାଠ ପଢ଼ୁନି, ସେ ପିଲାମାନଙ୍କ ସହିତ ଖେଳୁଛି। ସୋ ପିଲାମାନେ ବି ଯେତେବେଳେ ଶୁଣିଲେ, ତାଙ୍କେ ବି ଏଥର ସେଇଟା ଦେଖିବା ପାଇଁ ଗଲେ, ଧୀରେ ଧୀରେ ତାଙ୍କେ ବି ଶିକ୍ଷୟିତ୍ରୀମାନଙ୍କ ସହିତ ଖେଳିବାଟା ଆରମ୍ଭ କଲେ। ତ ଏହି ପ୍ରକାର ପିଲାମାନେ ଯେତେବେଳେ ସ୍କୁଲକୁ ଆସିକି ଖେଳିବାଟା ଆରମ୍ଭ କଲେ, ଶିକ୍ଷୟିତ୍ରୀ କ'ଣ କଲେ, ସେଇ ମାର୍ବଲ ଷ୍ଟୋନ୍ ଉପରେ କିଛି ସଂଖ୍ୟା ଲେଖିଲେ। ସଂଖ୍ୟା ଲେଖିକି ସେଇ ସଂଖ୍ୟା ଲେଖିଥିବା ମାର୍ବଲ ଷ୍ଟୋନ୍ ସହିତ ଖେଳନା କରିଥିଲେ। ସେହି ପ୍ରକାର ପିଲାମାନେ ଯେତେବେଳେ ସଂଖ୍ୟା ଗୁଡ଼ିକ ଚିହ୍ନିବାଟା ଆରମ୍ଭ କଲେ, ସଂଖ୍ୟା ଯାକ କହିବାଟା ଆରମ୍ଭ କଲେ, କିଛି ଦିନ ପରେ ଶିକ୍ଷୟିତ୍ରୀ କ'ଣ କଲେ, ସେହି ମାର୍ବଲ ଷ୍ଟୋନ୍ ଉପରେ କିଛି ହିନ୍ଦୀ ଅକ୍ଷର ଗୁଡ଼ିକ ଲେଖିଲେ। ଏବଂ ହିନ୍ଦୀ ଅକ୍ଷର ଗୁଡ଼ିକ ଲେଖିଥିବା ସେହି ଖେଳରେ ବିଭିନ୍ନ ପ୍ରକାର ବାକ୍ୟ ଶବ୍ଦ ସବୁଯାକ ବି ତିଆରି କରିବା, କହିବା, ଏସବୁ ଯାକ ବି ତାଙ୍କେ ଗେମ୍ର ଗୋଟେ ପାର୍ଟ ହିସାବରେ କରିକି ଚଲେଇଲେ। ଏହି ପ୍ରକାର ସେହି ପିଲାମାନଙ୍କୁ, ଯେଉଁ ପିଲାମାନେ ବିଦ୍ୟାଳୟକୁ ଆସିବାକୁ ଇଚ୍ଛା କରୁନଥିଲେ, ସେହି ପିଲାମାନେ ଏବେ ବିଦ୍ୟାଳୟକୁ ଆସୁଛନ୍ତି, ବିଭିନ୍ନ ପ୍ରକାର ପାଠ ପଢ଼ୁଛନ୍ତି ଏବଂ ବିଭିନ୍ନ ପ୍ରକାର ଖେଳ ବି ଖେଳୁଛନ୍ତି। ଆନନ୍ଦକରଣ କରିକି ଏହି ପ୍ରକାର ଯେଉଁ ଶିକ୍ଷା ଦିଆଯାଇଛି, ସେଇଟା ହେଉଛି ଏହି ରିଡିଂ କ୍ୟାମ୍ପ କରିବା ପାଇଁ ଗୋଟିଏ ପ୍ରେରଣା ଦେଇଛି ବୋଲି ଆମେ କହିପାରିବା। ତେଣୁ ଏଠି ରିଡିଂ କ୍ୟାମ୍ପ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନେ କିପରି ଆନନ୍ଦଦାୟକ ହିସାବରେ ତାଙ୍କେ ପଢ଼ିବା ଶକ୍ତିକୁ ବୃଦ୍ଧି କରିପାରିବେ। ଦେଖନ୍ତୁ ବର୍ତ୍ତମାନ ଏହି କ୍ୟାମ୍ପକୁ ସମସ୍ତ ବିଦ୍ୟାଳୟରେ ଥିବା ପ୍ରି ପ୍ରାଇମେରୀ ମାନେ ଆପଣଙ୍କର LKG UKG ଠୁ ଆରମ୍ଭ କରିକି ଅଷ୍ଟମ ଶ୍ରେଣୀ ପିଲାମାନେ ପର୍ଯ୍ୟନ୍ତ ପଠନ ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମରେ ଭାଗ ନେବେ। ଏଠି ତିନି ପ୍ରକାର ଦଳ କରାଯାଇଛି, ଯେଉଁଟାକି ଆପଣଙ୍କର ପ୍ରଥମ ଦ୍ୱିତୀୟ ଶ୍ରେଣୀ ପାଇଁ ଗ୍ରୁପ୍ 1 ରଖାଯାଇଛି, ଏବଂ ଗ୍ରୁପ୍ 2 ଗ୍ରେଡ୍ 3 ଗ୍ରେଡ୍ 4 ଗ୍ରେଡ୍ 5 ମାନେ ଆପଣଙ୍କର ତୃତୀୟ ଚତୁର୍ଥ ପଞ୍ଚମ ଶ୍ରେଣୀକୁ ରଖାଯାଇଛି, ଏବଂ ଦଳ 3 ଆପଣଙ୍କର ଷଷ୍ଠ ସପ୍ତମ ଅଷ୍ଟମ ଶ୍ରେଣୀକୁ ନିଆଯାଇଛି। ତେଣୁ ଏହି ଦଳ ହିସାବରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଇଛି। ଦେଖନ୍ତୁ ଟୋଟାଲ ଏହି କାର୍ଯ୍ୟକ୍ରମ 100 ପର୍ଯ୍ୟନ୍ତ ରହିବ, ଯେଉଁଟାକି ଆପଣଙ୍କର ଜାନୁଆରୀ 1 ତାରିଖରୁ ଆରମ୍ଭ ହେଉଛି, ବା 100 ବା 14 ପର୍ଯ୍ୟନ୍ତ ଏଇଟା ଚାଲିବ। ପ୍ରତ୍ୟେକ ସପ୍ତାହରେ କେବଳ ଗୋଟିଏ ମାତ୍ର ଆକ୍ଟିଭିଟି ନିଆଯାଇଛି, ସେହି ସପ୍ତାହ ଯାକ କରାଯାଇକି ପିଲାମାନଙ୍କୁ ସେହି କାର୍ଯ୍ୟକ୍ରମ ଦ୍ୱାରା ଭଲ ଭାବରେ ଅଭ୍ୟାସ କରାଯିବ। ତେଣୁ ଏହି କାର୍ଯ୍ୟକ୍ରମ ଆପଣଙ୍କର ଜାନୁଆରୀ 2 ଆରମ୍ଭ କରିକି ଏପ୍ରିଲ 2022 ପର୍ଯ୍ୟନ୍ତ ଚାଲିବ। ତ ପିଲାମାନଙ୍କ ପାଖକୁ ଆମେ କିପରି ପହଞ୍ଚିବା, ତ ସମସ୍ତଙ୍କର ସହଯୋଗରେ ଏହି କାର୍ଯ୍ୟକ୍ରମ ଚଲାଇବା ପାଇଁ ଗୋଟେ ଉଦ୍ଦେଶ୍ୟ ରଖାଯାଇଛି। ଦର୍ଶକ ବନ୍ଧୁ, ଏହା ହେଉଛି ରିଡିଂ କ୍ୟାମ୍ପେନ୍ ବିଷୟରେ ସମ୍ୟକ ଧାରଣା। ବର୍ତ୍ତମାନ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା ପ୍ରଥମ ଶ୍ରେଣୀ ଠୁ ଆରମ୍ଭ କରିକି ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ଦଳ ରହିଛି, ସେହି ଦଳ ପାଇଁ ଆକ୍ଟିଭିଟିସ୍ କ'ଣ ରହିବ, କେଉଁ ସପ୍ତାହରେ କ'ଣ କରାହବ, ପ୍ରତ୍ୟେକ 14 ପୁରାପୁରି କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରିବା। ଭିଡ଼ିଓଟିକୁ ଆପଣମାନେ ଏ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। ତା ସହିତ ଆମେ ଆପଣଙ୍କୁ ଅନୁରୋଧ କରୁଛୁ ଯେ ଏହି ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସାଙ୍ଗସାଥିମାନଙ୍କୁ ସବସ୍କ୍ରାଇବ୍ କରିବା ପାଇଁ ଆପଣ କୁହନ୍ତୁ।